ଜୟ ଜଗନ୍ନାଥ। ମୁଁ ଆର୍ କେ ସାହୁ, ବାଇଫ୍ଲୋକ୍ ଫିସ୍ ଫାର୍ମିଂ, ଢେଙ୍କାନାଳ। ଆଜି ଆମେ ବାଇଫ୍ଲୋକ୍ର କିଛି ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆଲୋଚନା କରିବା। ତାହା ହେଲା ଘୋଡ଼ା ବେପାର। ବାଇଫ୍ଲୋକ୍ ମୋ ହିସାବରେ ଏକ ସହଜ, ସରଳ ଏବଂ ସୁବିଧା ଉପାୟ। ବେକାରୀ ସମସ୍ୟା ଦୂର କରିବା ପାଇଁ ବାଇଫ୍ଲୋକ୍ ଏକ ଉପଯୁକ୍ତ ମାଧ୍ୟମ। ଏହା ଅତି କମ୍ ସମୟ ମଧ୍ୟରେ, କମ୍ ଜାଗାରେ, କମ୍ ପାଣିରେ ମାଛ ଉତ୍ପାଦନ କରିବାର ଏକ ସହଜ ମାଧ୍ୟମ। ଏହା ସତ୍ୟ। ଯେଉଁ ଟ୍ରେନରମାନେ ଟ୍ରେନିଂ ଦେଉଛନ୍ତି, ସେମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେବାକୁ ଚାହିଁବି ଯେ ଆମ ଭାରତରୁ, ଓଡ଼ିଶାରୁ ବେକାରୀ ସମସ୍ୟା ଦୂର କରିବା ପାଇଁ ବାଇଫ୍ଲୋକ୍ ଟ୍ରେନିଂ ଯେଉଁମାନେ ଦେଉଛନ୍ତି, ସେମାନଙ୍କୁ ସରକାର ମଧ୍ୟ କିଛି ସୁବିଧା ଦେବା ଉଚିତ। ବାଇଫ୍ଲୋକ୍ରେ ଯଦି ସରକାର କିଛି ସୁବିଧା ଦିଅନ୍ତେ, ତାହେଲେ ଚାଷୀ ଭାଇମାନେ ଆହୁରି ମଧ୍ୟ ଉପକୃତ ହୋଇପାରନ୍ତେ। ବାଇଫ୍ଲୋକ୍ରେ ଘୋଡ଼ା ବେପାର। ବାଇଫ୍ଲୋକ୍ରେ ବହୁତ ୟୁଟ୍ୟୁବର କିମ୍ବା ଟ୍ରେନର ମିଛ କହୁଛନ୍ତି। ଯେଉଁ ବେକାରୀ ଯୁବକମାନେ ବାଇଫ୍ଲୋକ୍ ଫିସ୍ ଫାର୍ମିଂ କରିବା ପାଇଁ ଚାହୁଁଛନ୍ତି, ସେହି ଠକାମିରୁ କିଭଳି ଭାବରେ ମୁକ୍ତି ପାଇବେ, ସେହି ବିଷୟରେ ମୁଁ ହିଁ ଆଜି କହିବାକୁ ଚାହୁଁଛି। ଆପଣ ଯେଉଁ ଟ୍ରେନର ପାଖକୁ ଟ୍ରେନିଂ ପାଇଁ ଯାଉଛନ୍ତି, ପ୍ରଥମେ ଦେଖିବେ ସେ କେତେ ଟାଙ୍କି କରିଛି ଏବଂ କେତେ ସମୟ, କେତେ ବର୍ଷ ହେଲା ଟାଙ୍କି କରିଛି ଏବଂ କେତେ ଥର ହାରଭେଷ୍ଟିଂ କରିଛି ଏବଂ କେତେ ମାଛ ହାରଭେଷ୍ଟିଂ କରିଛି, କେଉଁ ସାଇଜ୍ର ମାଛ ଆଣିକି କେଉଁ ସାଇଜ୍ରେ ବିକ୍ରି କରିଛି। ପ୍ରଥମେ ଏହାକୁ ହିଁ ଆପଣ ଚେକ୍ କରନ୍ତୁ। ସବୁ ଜିରା ସାଇଜ୍ର ମାଛ ଆଣିକି ଯଦି 3 ମାସ ଭିତରେ ସେ 200 ଗ୍ରାମ ମାଛ କରିପାରିକି ବିକ୍ରି କରିପାରୁଛି, ତାହା ବହୁତ ଭଲ। କିନ୍ତୁ କିଛି ଟ୍ରେନର 50 ଗ୍ରାମ, 100 ଗ୍ରାମ ମାଛ ଆଣିକି ଟାଙ୍କିରେ ଛାଡ଼ି ଦେଉଛନ୍ତି। ଲୋକମାନଙ୍କୁ ଦେଖାଉଛନ୍ତି, ଆମର 2 ମାସ ଭିତରେ 300 ଗ୍ରାମ, 400 ଗ୍ରାମ ମାଛ ହେଇଯାଇଛନ୍ତି। ତାହା ସମ୍ପୂର୍ଣ୍ଣ ଭୁଲ। ଆଉ ଆଇଏମ୍ସି କଥା କହିବା, ବାଇଫ୍ଲୋକରେ ଆଇଏମ୍ସି ଲସ୍ ହିଁ ଲସ୍। ଆମର ଗୁରୁ, ମୋର ଗୁରୁ ଯିଏ, ସେ ଏପର୍ଯ୍ୟନ୍ତ ବି କହୁଛନ୍ତି, ଆମ ଟ୍ରେନିଂରେ ବି ମଧ୍ୟ କହିଛନ୍ତି ଯେ ଆଇଏମ୍ସି ବାଇଫ୍ଲୋକରେ ଲସ୍ ହିଁ ଲସ୍। ଆଇଏମ୍ସି କହିଲେ ଆପଣଙ୍କର ରୋହି, ମିଢ଼, ଭାକୁର, ଚାଇନା, ଏଇସବୁ ମାଛ। ଏସବୁ ମାଛ ଯେଉଁ ଟ୍ରେନର ମାନେ ଦେଖାଉଛନ୍ତି, ମୋ ଟାଙ୍କିରେ ଅଧା କିଲୋ ହେଇଛି, 250 ହେଇଛି, 200 ଗ୍ରାମ ହେଇଛି, ମାସକେ ହେଇଛି, 2 ମାସରେ ହେଇଛି, ଏହା ସମ୍ପୂର୍ଣ୍ଣ ଭୁଲ। ବାଇଫ୍ଲୋକରେ କହୁଛନ୍ତି ଯେ ଗୋଟେ ଟାଙ୍କିରେ, 10,000 ଲିଟର ଟାଙ୍କିରେ ଆମେ 4 କୁଇଣ୍ଟାଲ, 5 କୁଇଣ୍ଟାଲ ପର୍ଯ୍ୟନ୍ତ, 6 କୁଇଣ୍ଟାଲ ପର୍ଯ୍ୟନ୍ତ ବି କହୁଛନ୍ତି ଯେ ଆମେ ହାରଭେଷ୍ଟିଂ କରିଛୁ। ତାହା ସମ୍ପୂର୍ଣ୍ଣ ଭୁଲ। ଆଉ ଯେଉଁ ଭାଇମାନେ ଗୋଟେ ଦୁଇଟା ଟାଙ୍କି କରିକି ମାଛ ଦୁଇଟା ଛାଡ଼ି ଦେଇକି ସେମାନେ କହୁଛନ୍ତି, ଆମେ ଟ୍ରେନିଂ ପାଇଁ ରେଡ଼ି, ଆରେ ଭାଇ, ତମେ ଏମିତି ଲୋକମାନଙ୍କୁ ଠକିଲେ ହବ କି? ଆଁ ଆପଣ ସପୋଜ, ମୁଁ ଗୋଟେ ଉଦାହରଣ ଦେଉଛି, ଆପଣ କଟକରୁ ପୁରୀ ଯିବେ। ଯିଏ ଡେଲି ଯାଉଛି କିମ୍ବା ଚାରିଥର ପାଞ୍ଚ ଥର ଯାଇଛି, ପୁରୀରେ ରହିଛି, ସେଠି ଅସୁବିଧା କ'ଣ ସମ୍ମୁଖୀନ ହେଇଛି, ତାର ସଲ୍ଭ ମଧ୍ୟ ସେ କରିଛି, ତାକୁ ପଚାରିଲେ ଜାଣିପାରିବେ ଆପଣ ଯେ କଟକରୁ ପୁରୀ ଗଲେ କେଉଁଠି ଅସୁବିଧା, କ'ଣ ସୁବିଧା, ତା ବିଷୟରେ ଆପଣ ଜାଣିପାରିବେ। କେଉଁଠି ଅସୁବିଧା ହେଲେ ସେ ମଧ୍ୟ କେମିତି ସଲ୍ଭ କରିବେ, ସେ ସମ୍ପୂର୍ଣ୍ଣ ଭାବରେ ତାହା ଆପଣଙ୍କୁ ବୁଝେଇଦେବ। କିନ୍ତୁ ଯିଏ ଥରେ ଯାଇକି ଆସିଛି କିମ୍ବା ମ୍ୟାପରେ ଦେଖିଦେଇଛି, ଏଇ ବାଟ ଦେଇ, ପିପିଲି ଦେଇ, ପଟ୍ଟାମୁଣ୍ଡେଇ ଦେଇ, ଏଇ ବାଟ ଦେଇ ଆମେ ଯିବା ପୁରୀ, ତାହା କ'ଣ ଆପଣ ବୁଝିପାରିବେ? ସେଇଭଳିଆ ଯଦି ଦୁଇଥର ତିନିଥର ଯିଏ ହାରଭେଷ୍ଟିଂ କରିଛି, ସେ ହିଁ ତାର ଅନୁଭୂତି ଆପଣଙ୍କୁ କହିବ ଏବଂ କେଉଁଟା ଲସ୍, କେଉଁଟା ଲାଭ। ସେ ହିଁ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କୁ କହିପାରିବ। କିନ୍ତୁ ଟାଙ୍କି ଗୋଟେ ତିଆରି କରିଦେଲେ, ୟୁଟ୍ୟୁବରୁ ଦେଖିକି ଦେଖିଦେଲେ କି କେଉଁଠି ଯାଇକିନା ଟିକେ ଟ୍ରେନିଂ କରିଦେଲେ, ତାପରେ ଆସିଲେ ଟାଙ୍କି ତିଆରି କରିକି ମାଛ ଛାଡ଼ିଦେଲେ 50 ଗ୍ରାମ କି 100 ଗ୍ରାମ ଭଳିଆ, ତାକୁ ଆଣିକି ଆପଣଙ୍କୁ ଦେଖେଇଦେବେ ଯେ ମୋର 2 ମାସରେ ଏଇଆ ଏଇଆ ହେଇଛନ୍ତି। ତେଣୁ ଯେଉଁ ନୂଆ ଭାଇମାନେ ବାୟୋଫ୍ଲୋକ୍ ଫିସ୍ ଫାର୍ମିଂ କରିବା ପାଇଁ ଚାହୁଁଛନ୍ତି କିମ୍ବା ଟ୍ରେନିଂ ନେବା ପାଇଁ ଚାହୁଁଛନ୍ତି, ଏ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଯାଞ୍ଚ କରିକି, ସେମାନେ କଲଚର କେତେ କରିଛନ୍ତି, କେତେ ସମୟ ହେଲା କରିଛନ୍ତି, କେଉଁଠୁ ଟ୍ରେନିଂ ନେଇଛନ୍ତି, ତା ବିଷୟରେ ସମ୍ପୂର୍ଣ୍ଣ ଯାଞ୍ଚ କରିକି ଆପଣ ଟ୍ରେନିଂକି ଯାଆନ୍ତୁ। ଏହା ଟ୍ରେନିଂ ବାୟୋଫ୍ଲୋକ୍ ବେଗର ଟ୍ରେନିଂରେ ଆପଣ କରିପାରିବେ ନାହିଁ।